ବିଲଙ୍କା ରାମାୟଣ। ମହିଷାସୁର, ରକ୍ତବୀର୍ଯ୍ୟ, ଶୁମ୍ଭ, ନିଶୁମ୍ଭ ଓ ଦୁର୍ଗମ ଅସୁର ବଦ୍ଧ ଏବଂ କାତ୍ୟାୟନୀ, କୌଶଳୀ ଓ ଦୁର୍ଗା ଜନ୍ମ। ସାହସ ଧୈର୍ଯ୍ୟ ବଳ ବୁଦ୍ଧିଟାଏ ହଜି, ସ୍ତ୍ରୀଙ୍କ ଠାରେ ନିରତେ ଚିତ୍ତେ ଥାଏ ମଜି। ଅସନ ବସନ ତାକୁ ହୁଏ ବିଷ ପିତା, ବାଉଁଶ ଘୁଣ ଲାଗିଲା ପ୍ରାୟ ତାର ଚିନ୍ତା। କେମନ୍ତେ ସେହି ସ୍ତ୍ରୀ କି ପାଇବି ଏମନ୍ତେ, ଚିନ୍ତା କରୁଥାଇ ବସି ଜାଣ ଦିବାରାତ୍ରେ। ଭିତରେ ଭିତରେ ପଶି ପୋକ ଯେଉଁ ପରି, ବାଉଁଶକୁ କାଟି ଖୋଳି କରିଦିଏ ସାରି। ତେସନେ ସେ ଚିନ୍ତା ଯାର ଦେହ କରେ କ୍ଷୀଣ, ଆପଣା ଇଚ୍ଛାରେ ଆପେ ଦିଏ ନେଇ ପ୍ରାଣ। ତେଣୁ ସେ ମଲା ତାହାର ଦୋଷ ମୂଢ଼ପଣେ, ଗଣା ହୋଇବେ କି ସେହି ବୀର ମଧ୍ୟ ଜଣେ। ଯେବେ ତୁମ୍ଭେ ସେ ସ୍ତ୍ରୀ କି ବୀରା ବୋଲି ଜାଣ, ଆସି ତୁମ୍ଭଙ୍କୁ ଉଦ୍ଧାରୁ ଆରେ ଦେବ ଗଣ। ଏମନ୍ତ କହି ହସଇ ଟହ ଟହ ହୋଇ, ବୋଲଇ ବ୍ରହ୍ମା ତୋ ଠାରୁ ଦୁଷ୍ଟ କେହି ନାହିଁ। ତୋହର ଏସବୁ ବୁଦ୍ଧି ଜାଣିଲି ଏଥର, ଥିବାରୁ ସିନା ପାମର ଚାରି ଗୋଟା ଶିର। ମିଛେ ବେଦ କାଣ୍ଡି କେତେ ପଢ଼ିଣ ବୁଝାଇ, କୁମନ୍ତ୍ରଣା ଦେଇ ତାକୁ କୁମାର୍ଗ ଦେଖାଇ। ଯେବେ ତୁ ଏହାଙ୍କୁ ଏହି ବୁଦ୍ଧି ନ ଦିଅନ୍ତୁ, କିମ୍ପାଇଁ ତୁହି ଏହାଙ୍କ ସଙ୍ଗତରେ ଥାନ୍ତୁ। ସେହି ଚାରି ଗୋଟି ଶିର କାଟିଦେଲେ ତୋର, ସୁସ୍ଥ ରହିବ ଆଜହୁଁ ଜାଣ ଏ ସଂସାର। ଆରେ ବିଷ୍ଣୁ ତୁହି ପରା କୁଟ କପଟିଆ, କାହିଁ ଗଲା ତୋର କୁଟ ହୋଇଅଛୁ ଠିଆ। ଦେବଙ୍କ ପାଇଁ ପରା ତୁ ଧରିଥାଉ ଚକ୍ର, ଦୈତ୍ୟଙ୍କୁ ଦେଖିଲେ ମୁଖ କରିଦେଉ ବକ୍ର। ବୋଲୁଥାଉ ଦୁଷ୍ଟଙ୍କୁ ମୁଁ କରଇ ସଂହାର, କରୁନାହାନ୍ତି କି ଦୁଷ୍ଟ ପଣ ଏ ଅମର। ଏହାଙ୍କୁ କିମ୍ପାଇଁ ତୁହି ନ ମାରୁରେ କହ, ବିଚାର ତୋହର ଛୋଟ ବିରାଡ଼ି ପରାଅ। ଏ ଯେହ୍ନେ ଦୁର୍ବଳ ଦେଖି ଅସର୍ପାକୁ ମାରେ, ତେସନେ ତୁ ସିଂହ ସିନା ଦୁର୍ବଳ ଉପରେ। ବଳବନ୍ତ ଦେଖିଲେ ଯେ ଡରେ ଥାଉ ଲୁଚି, ସମୁଦ୍ର ମଧ୍ୟରେ ରହି ଥାଉ କୂଟ ପାଞ୍ଚି। ଦେବଙ୍କ ପକ୍ଷ ଧରି ତୁ କରୁଅଛୁ ମେଳି, ଏହି କ୍ଷଣି ତୋତେ ଧରି ଦେବି ବିଷାବଳି। ଆରେ ରୁଦ୍ର ମିଛେ ତୁହି ଯୋଗୀ ଯେ ବୋଲାଉ, ହାତେ ଗୋଟା ଥାଳ ଧରି ଭିକ ମାଗୁଥାଉ। ଘର ଦ୍ୱାର ନାହିଁ ତୋର ମଶାଣିରେ ରହି, ହାଡ଼ମାଳ କରି ଗଳେ ଥାଉ ପୁଣି ବହି। ଡମ୍ବରୁ ଗୋଟାଏ ଧରି ନାଚୁଥାଉ ତୁହି, ଡମ୍ବରୁ ଗୋଟାଏ ଧରି ନାଚୁଥାଉ ପୁଣି। ନିର୍ଲଜ୍ଜ ପ୍ରାୟ କାଖେଇ ଥାଉ ତୁ ରମଣୀ, ବୃଷଭ ଗୋଟାଏ ଚଢ଼ୁ ପାପକୁ ନ ଡରୁ। ଜଟା କାଟି ପକାଇବି ନେବଇ ଡମ୍ବରୁ, ଏମନ୍ତ ଗୋଟି ଗୋଟିଙ୍କି
ଦିଅଇ ସେ ଗାଳି। ଖଡ଼ଗ ଧରି ହଲାଇ ଦିଏ ମହାବଳୀ। ଦାନ୍ତ କଟ କଟ କରି ଚାହେଁ ମହାରାଗେ। ଭୟରେ ଦେବତା ମାନେ ନ ରହନ୍ତି ଆଗେ। ଦେବଙ୍କ ଏହି ଦୁର୍ଦ୍ଦଶା ଜାଣି ମହାମାଇ। ହୁଙ୍କାର ନାଦ କରେ ସେ ଗଗନରେ ଥାଇ। ଅସୁର ଆଗେ ମିଳିଲେ କରେ ଧରି ଖଣ୍ଡା। ଜଗତ ଜନମୋହିନୀ ରୂପେ ଗଳେ ଧଣ୍ଡା। 16 ଗୋଟି ଭୁଜରେ ଯେ ବିରାଜଇ ଅସ୍ତ୍ର। କେବଳ ହସ୍ତେ ବିରାଜୁ ଅଛି 80 ପତ୍ର। କେବଳ କରେ ମୁଦ୍ଗର ବିକଟ ଦୃଶଇ। କେବଳ କରେ ଶକତି ଗୋଟା ବିରାଜଇ। କେବଳ କରେ ଉଜ୍ଜଳ ମୁଷଳ ଛଇ। କେବଳ କରେ ଶକତି ଗୋଟା ବିରାଜଇ। କେଉଁ ହସ୍ତେ ଧନୁ କେଉଁ ହସ୍ତେ ସହେଶର। କେଉଁ ହସ୍ତରେ ପଟିଣ କେଉଁ ହସ୍ତେ ବର। କେଉଁ ହସ୍ତେ କୁନ୍ତ କେଉଁ ହସ୍ତେ ଅଛି ପାଶ। କେବଳ ହସ୍ତେ ଖପରେ କେଉଁ ହସ୍ତେ ପ୍ରାସ। କେଉଁ ହସ୍ତେ ଶୂଳ କେଉଁ ହସ୍ତେ ଅଛି ଯଷ୍ଟି। କେଉଁ ହସ୍ତେ କୃତି କେଉଁ ହସ୍ତେ ଛୁରୀ ଗୋଟି। ସିଂହ ପିଠିରେ ବିଜୟ ଦେବୀ ମହାମାଇ। ଦୁର୍ଦାନ୍ତ ଦାନବ ଦେବୀ ରୂପକୁ ସେ ଚାହିଁ। ଅସୁରଙ୍କୁ ଚାହିଁ କୋପେ ବୋଲେ ମାର ମାଇ। ଧାଇଁଲେ ଦୁର୍ମୁଖ ଆଦି ଅସୁର ଅସୁରୀ। ଅସ୍ତ୍ର ଶସ୍ତ୍ର ଧରି ଚାରି ପାଖେ ଗଲେ ଘେରି। ଦାନବ ବଳ ଧ୍ୱଂସିଲେ ଦେବୀ ଶର ମାରି। ଅସଂଖ୍ୟ ଅସୁର ଥାଟ ଆସୁଛନ୍ତି ମାଡ଼ି। ଯେସନେ ସମୁଦ୍ର ମଧ୍ୟେ ଆସଇ ଲହଡ଼ି। ଗିରି ପ୍ରାୟ ବିରାଜଇ ଅସୁରଙ୍କ କାୟ। ସମର କରନ୍ତି ଚିତ୍ତେ ତିଳେ ନାହିଁ ଭୟ। ବାଇଦ ଯେ ବିଜି ଘୋଷ ଦାଉଣ୍ଡ ନିଶାଣ। ସୁରାପାନେ ମତ ହୋଇ ନିଶାଚର ଗଣ। ଖଣ୍ଡା ସାବେଳି ଲାଙ୍କିଆ ପରିଘ ମାରନ୍ତି। ଦେଖି ଦୁର୍ଗା ଦେବୀ ହେଲେ ତହିଁ କୋପ ମୂର୍ତ୍ତି। ଚଣ୍ଡୀ ଚାମଣ୍ଡା ଯୋଗିନୀ ଭୈରବୀ ଡାକିନୀ। ତାଳି ବେତାଳି କଙ୍କାଳି ରହୁଣୀ ସାକିନୀ। କାଳି କରାଳି ପ୍ରଚଣ୍ଡ ଉଗ୍ର ଚଣ୍ଡୀ ଗଣ। ବାହାରିଲେ ଦେବୀଙ୍କର ଦେହୁ ପଣ ପଣ। ଲହ ଲହ ଜିଭ କରି ଗହ ଗହ ନାଦେ। ଟହ ଟହ ହସ ହସ ପଶିଲେ ବିବାଦେ। କରତାଳି ମାରି କେହି ନାଚେ ଥେଇ ଥେଇ। କେହି ଖେମଟ ନାଚଇ କେଶ ମୁକୁଳାଇ। କେହି ଦାନ୍ତ କଟମଟ କରି ଧୀରେ ଧୀରେ। ନାଚି ନାଚି ଯାଉଛନ୍ତି ସମର ଭୂଇଁରେ। କାହାର ମୁଖ ବିକଟ ନାସା ଅତି ଛୋଟ। କାହାର ଶିରେ ବିରାଜୁ ଅଛଇ ମୁକୁଟ। କାହାର ନାଭି ଗଭୀର ଅନ୍ଧକୂପ ପରି। କାହାର ବାଳ ଝାମ୍ପୁଡ଼ା ଧାଏଁ କରି। କାହାର ବହୁତ ଆଖି ମୁଣ୍ଡ ଖପୁରୀରେ। କାହାର ଦାନ୍ତ ବହୁତ ଅଧର ପାଟିରେ।
ଧାଇଁଲେ ସେ ଦେବୀ ଗଣ କୋଟି କୋଟି ହୋଇ ଅସୁରମାନଙ୍କୁ ଧରି ଦାନ୍ତରେ ଚୋବାଇ ପକାଇ ଦିଅନ୍ତି ତଳେ ଗଣ୍ଠି ହାଡ଼ ମାନ କାହାର ବୁକୁ ବିଦାରି କରି ରକ୍ତ ପାନ ନିର୍ଜୀବ କରି ପକାଇ ଦିଅନ୍ତି ଭୂମିରେ ଏମନ୍ତେ ମହାମାରଣୀ କଲେ ସଂଗ୍ରାମରେ ଅସୁର ଗୋଟିକେ ଦେବୀ ପକାନ୍ତି ସେ କାଟି ଜିଭ ଲହ ଲହ କରି ପକାନ୍ତି ସେ ଚାଟି ଏମନ୍ତେ ଘୋର ସମର କଲେ ଦୁଇ ଘଡ଼ି ମଡ଼ା ପରେ ଅନେକ ଯେ ମଡ଼ା ଗଲେ ପଡ଼ି ଗଜ ଅଶ୍ୱବ୍ୟାଘ୍ର ଆଦି ଥିଲେ ଯେ ବହନ ତାହାଙ୍କୁ ମାଇଲା ସିଂହ କରି ଗରଜନ ଦେଖି ବଡ଼ ବଡ଼ ବୀରେ ହେଲେ ଆଗୁସାର ଦେବୀଙ୍କ ଉପରେ କଲେ ନାରାଜ ପ୍ରହାର ପାଟି ବିସ୍ତାରି ସମରେ ଉଠି ଦେବୀ ଗଣ ଅସୁର ନାରାଜ ମାନ ଗର୍ଭକୁ ଖେପିଣ ମାଇଲେ ଖଣ୍ଡା ଖଡ଼ଗ ଧରି କୋପ ଭରେ କାହାକୁ ମାରି ପକାନ୍ତି ପାଚିଣ ଖପରେ ନଖେ ଛିଣ୍ଡାଇ ପକାନ୍ତି କାହାର ବାଅନ୍ତ କାହାକୁ ତଳେ ପକାଇ ତା ଛାତି ଉପରେ ଛିଡ଼ା ହୋଇ କେଉଁ ଦେବୀ ହସି ନୃତ୍ୟ କରେ କାହାର କେଶ ଧରିକେ ନିଅଇ ଘୋଷାଡ଼ି କେଉଁ ଦେବୀ ଘୋଷା ହୋଇ ଦିଅନ୍ତି ଫୋପାଡ଼ି ଦେବତା ମାନେ ଆନନ୍ଦେ କଲେ କଉତ୍ସବ ଅମରାବତୀ ପୁରକୁ ସାଜିଲେ ବାସବ ସଭା କରି ଗୀତ ନୃତ୍ୟ ଆରମ୍ଭିଲେ ତହିଁ ମହାନନ୍ଦ ହୋଇଲା ଚରାଚର ମହି ଏଥୁ ଅନନ୍ତରେ କଥା ଶୁଣ ଶାକମ୍ଭରୀ ଅସୁରର ଥିଲା ଏକ ନବଯୁବା ନାରୀ ରୂପେ କି ସେ ରତି ଦେବୀ ରମ୍ଭା ଅପସରା ଯୁବଜନ ମାନଙ୍କର ନୟନ ପସରା ଶିରାଳ ଜଙ୍ଘ ଦୁହିତା ଅତି ସୁକୁମାରୀ ନବମାସ ଗର୍ଭ ହୋଇ ଥିଲା ସେ ତାହାରି ଦୁର୍ଗମ ଅସୁର ମନ୍ତ୍ରୀ କଳପା ଅସୁର ତାହାକୁ ସେ ଘେନି ଗଲା ପାତାଳ ନଗର ଆପଣା ପୁରରେ ତାକୁ ରଖିଲା ଯତନେ ପୁତ୍ର ଜାତ କଲା 10 ମାସ 10 ଦିନେ ସେଦିନ ରଜନୀ କାଳେ ହେଲା ପୁତ୍ର ଜାତ ବିଷ୍ଟି ନାମେ କରଣ ଯେ ଯୋଗ ବ୍ୟତିପାତ ଉତ୍ତମ ବାର ବିଶେଷ ଚତୁର୍ଥୀ ଯେ ତିଥି ଶ୍ରାବଣ ମାସ କକଡ଼ା ଘରେ ସଂକ୍ରାନ୍ତି ଜନ୍ମ ବେଳେ କୁମର ଦେଲା ଘୋର ରଡ଼ି କିଏ ବା ପ୍ରଳୟ କାଳ ମେଘ ଘଡ଼ଘଡ଼ି ବହୁତ ମୁଣ୍ଡ ତାହାର ଦେଖି ମାଡ଼େ ଡର ବହୁତ କର ଚରଣ ହୋଇଛି ଆବର ଦେଖି ମନ୍ତ୍ରୀ ବର ତାକୁ ବିଚାରିଲେ ମନେ ଏମନ୍ତେ ଅଦ୍ଭୁତ ପୁତ୍ର ଜନ୍ମିଲା କେଶନେ ବିଧାତାର ଗତି କେହୁ ଜାଣିବ କେମନ୍ତେ ଏମନ୍ତ ଭାଳି କଳପା ଆପଣାର ଚିତେ ପାଳିଲା ସେ ପୁତ୍ର ଗୋଟି ଅତି ଯତ୍ନ କରି ବହୁଶିରା ବୋଲି ନାମ
ରଖିଲା ତାହାରି। ଏମନ୍ତ ଶୁଣି ବୋଇଲେ ଦେବୀ ଯେ ପାର୍ବତୀ, ବଡ଼ ସନ୍ଦେହ ମୋ ମନେ ଜାତ ପଶୁପତି। ଏମନ୍ତ କୁମାର କିମ୍ପା ହୋଇଲା ତାହାର, କେମନ୍ତେ ଫାଟି ନ ଗଲା ତାହାର ଉଦର। ଏମନ୍ତ ଅଦ୍ଭୁତ ରୂପ ସେ ଚାଳ ସେ ବାଳକ ଧରି, କେମନ୍ତ ଜନମ ହେଲା କହ ଶୂଳଧାରି। ଶୁଣିଦେବ ସଦାଶିବ ବୋଇଲେ ଗୌରୀ, ବଡ଼ ସନ୍ଧି କଥା ମାନ ପାରୁ ତୁ ପଚାରି। ଶ୍ରୀରାଜ ଜଙ୍ଘ ନାମରେ ଏକଇ ଅସୁର, ବଡ଼ ପ୍ରତାପୀ ଦଇତ ବୁଲେ କେଶର। କାହାକୁ ତାହାର ଭୀତି ନାହିଁ ତିନି ପୁରେ, ଦିନେ ସେହି ଯାଉଥିଲା ଶ୍ଵେତ ଗଙ୍ଗା ତୀରେ। ମଦନା କଳା ବେଶ୍ୟାକୁ ଦେଖିଲା ସେ ତହିଁ, ସ୍ନାନ କରି ସାରି ବାଳି କୂଳେ ଅଛି ରହି। ଏକେ ତ ସେ ବାର ନାରୀ ସର୍ବାଙ୍ଗ ସୁନ୍ଦରୀ, ଶୁଦ୍ଧ ସ୍ନାନ ସାରି କୂଳେ ଉଭା ସୁକୁମାରୀ। ବଳେ ତାକୁ ଧରି କୋଳ କଲା କସୁର, ଏକେ ତ ଯୁବା ପୁରୁଷ ବଳିଷ୍ଠ ଆବର। ସେହି ବେଶ୍ୟା ଗର୍ଭଜାତ ହେଲା ଏକା ବାଳି, ତାହାକୁ ତେଜି ସେ ବେଶ୍ୟା ସ୍ୱର୍ଗେ ଗଲା ଚଳି। ଅସୁର ତାହାକୁ ଯତ୍ନେ ପାଳିଲା ତା ଘରେ, ଯୁବତୀ ହୁଅନ୍ତେ ତାକୁ ଘେନି ସଙ୍ଗତରେ। ପାତାଳପୁରୁ ବାହାର ହୋଇଲା ଅସୁର, ଦୁହିତା ପାଇ ମନରେ ଖୋଜୁଥାଇ ବର। ରୂପବନ୍ତ ଗୁଣବନ୍ତ ପାଇଲେ ସେ ଦେବ, ଏମନ୍ତ ଭାଳି ପୃଥ୍ୱୀରେ ଭ୍ରମଇ ଦାନବ। ବାଳଖିଲ୍ୟା ତପୋବନେ ମିଳିଲା ସେ ଯାଇ, ଦୁହିତା ସେହି ଆଶ୍ରମ ଗୋଟିକୁ ଦେଖଇ। ଏକେ ତ ଯୁବତୀ ପୁଣି ଦାନବ ନନ୍ଦିନୀ, ଅତି ଗେହ୍ଲାରେ ବଢ଼ିଛି ବାପ ଘରେ ପୁଣି। ମାତୃହୀନା ଦେଖି ଗେହ୍ଲା କରଇ ଅସୁର, ଯୁକତେ ସେ କନ୍ୟା ଗୋଟି ପରମ ସୁନ୍ଦର। ମୁନିର ଆଶ୍ରମ ଦେଖି ହରସତା ମତି, ବାଳଖିଲ୍ୟା ଋଷିଗଣ ଆଶ୍ରମେ ନାହାନ୍ତି। ସମିଧ ନିମନ୍ତେ ଯାଇ ଛନ୍ତି ଘୋର ବନେ, କନ୍ୟାରତନ ଆଶ୍ରମ ଦକ୍ଷିଣ ନୟନେ। ଯାଉଅଛି ବନେ ବନେ ଗେଲ ଗେଲ ହୋଇ, କେଉଁ ଗଛରୁ କୁସୁମ ଆଣଇ ଛିଣ୍ଡାଇ। ମୃଗପଲ ଦେଖି ତାଙ୍କ ପଛେ ପଛେ ଯାଇ, ଧରିବା ନିମନ୍ତେ ବାଳି କରକୁ ବଢ଼ାଇ। ଖଣ୍ଡେ ଦୂରୁ ପୁଣି ଫେରି ଆସଇ ସେ ବାଳି, ଶରଧାରେ କେଉଁ ବୃକ୍ଷ ଫଳ ଆଣେ ତୋଳି। ତାହାକୁ କାମୁଡ଼ି ଦାନ୍ତେ ଦିଅଇ ପକାଇ, ଏମନ୍ତେ ଯାଉଅଛି ସେ ଗେହ୍ଲାଇ ଗେହ୍ଲାଇ। ତାହାକୁ କାମୁଡ଼ି ଦାନ୍ତେ ଦିଅଇ ପକାଇ, ଏମନ୍ତେ ଯାଉଅଛି ସେ ଗେହ୍ଲାଇ ଗେହ୍ଲାଇ। ବାଳଖିଲ୍ୟା ଋଷିଗଣ ସମିଧ ମୁଣ୍ଡାଇ, ବନ ମଧ୍ୟରୁ ଆସନ୍ତି ଲଣ୍ଡ ଭଣ୍ଡ ହୋଇ। 60 ସହସ୍ର ଜାଣ ବାଳଖିଲ୍ୟା ଋଷି, ଅଙ୍ଗୁଷ୍ଠୀ ମାତ୍ର ପୁରୁଷ ଆଗ ଶୁଭ୍ର କେଶୀ।
କାଠ ମୁଣ୍ଡେ ଘେନି ବାଟେ ଆସନ୍ତି ତୁରିତେ। ବେଳ ଉଛୁର ହେବାରୁ ଅଗମ୍ୟ ବନସ୍ତେ, ଦେଖି ତାଙ୍କୁ ସେ ସୁନ୍ଦରୀ ନାକେ ହାତ ଦେଇ। ଉପହାସ କଲା ଅତି ଆଚମ୍ବିତ ହୋଇ, ଯୌବନ ଗର୍ବେ ତାଙ୍କୁ ବହୁତ ଇଙ୍ଗିତେ। ବାଟ ଗାଳିଲା ବାଳି ଗେହ୍ଲା ହୋଇ ପଥେ, କୋପେ ଋଷି ଗଣ ତାକୁ ଦେଲେ ଅଭିଶାପ। ଉପହାସ କଲା ବାଳି ଦେଖି ଆମ୍ଭ ରୂପ, ବିଧାତା ଯାହାକୁ ଗଢ଼ି ଅଛି ଯେଉଁ ରୂପେ। କାହାକୁ ସାନ କାହାକୁ ବଡ଼ କରି ଆପେ, କାହାକୁ ସୁନ୍ଦର କରେ କାହାକୁ କୁତ୍ସିତ। କାହାର ବା ଦୁଇ ହସ୍ତ କାର ବହୁ ହସ୍ତ, କାହାର ଗୋଟିଏ ଶିର କାହାର ଦିଶିର। ରୂପ ଯୌବନ ବାଳି ଥିବାରୁ ତୋହର, ଉପହାସ କରି ବାଟ ଓଗାଳୁ ଆମ୍ଭଙ୍କୁ। ଏମନ୍ତେ ହସିବେ ଲୋକେ ଦେଖି ତୋ ପୁତ୍ରଙ୍କୁ। ତୋ ବଂଶରେ ପୁତ୍ର ହେବ ଯେତେ ଜାଣ ବାଳି, ବହୁତ ଶିର ହୋଇବ ଉପହାସ ଭଳି। ଏମନ୍ତେ ତାହାକୁ ଶାପ ଦେଇ ଋଷି ଗଣ, ଆଗକୁ ଆଗକୁ ପୁଣି ବଢ଼ାନ୍ତି ଚରଣ। ମହାଭୟ ପାଇ ସେହି ଦାନବ ନନ୍ଦିନୀ, ମୁନିଙ୍କ ପାଦେ ପଡ଼ିଣ କଲା କଦଇନି। ନ ଜାଣିବା ପଣେ ମୁହିଁ କରିଅଛି ଦୋଷ, କ୍ଷମା କର ଅପରାଧ ମନୁ ତେଜି ରୋଷ। ମୁହିଁ ତ ବଳା ପୁଣି ଅଳପ ବୟସୀ, ମୋଠାରେ କରୁଣା କର ମୁହିଁ ମହାଦୋଷୀ। ଏମନ୍ତେ ବହୁତ ରୂପେ କହିଲା ଅସୁରୀ, ବୋଇଲା ଯେ କୋପ ଶାନ୍ତି କର ତପଚାରି। ଆମ୍ଭେ ଯାହା କହିଲୁ ତା ନୋହିବ ଯେ ଆନ, ଅବଶ୍ୟ ତୋ ଗର୍ଭଜାତ ହୋଇବ ନନ୍ଦନ। ଜାତ ହେଲା ମାତ୍ରେ ତାର ହେବ ବହୁ ଶିର, ଦୁଇ ଗୋଟି ପାଦ ଦୁଇ ଗୁଣ ହେବ କର। ତାଠାରୁ ଯେ ଜାତ ହେବ ସେ ହେବ ସେ ପରି, ଏମନ୍ତେ ତୋ ବଂଶ ହେବ ଜାଣ ସୁକୁମାରୀ। ଅବଶ୍ୟ ତୁ ଲୋକ ହସା ହୋଇବୁ ତା ପାଇଁ, ପ୍ରସନ୍ନ କଲୁ ଆମ୍ଭଙ୍କୁ ଯେଣୁ ତୁହି କହି। ବଳବନ୍ତ ହୋଇବେ ଯେ ତୋହର ନନ୍ଦନେ, ତିନି ପୁରକୁ ଜିଣିବେ ବଳବନ୍ତ ପଣେ। କାମାଚାରୀ ହୋଇବେ ସେ ବୋଲାଇବେ ବୀର, ବଜ୍ର ହୁଅଙ୍ଗ କଠିନ ହୋଇବ ତାଙ୍କର। ଜଳସ୍ଥଳ ନଳରେ ନୋହିବେ ବିନାଶ, ବଡ଼ ପ୍ରତାପୀ ହୋଇବେ ସ୍ୱଭାବ ରାକ୍ଷସ। ଗିରି ପ୍ରାୟ ମୋଟା ହେବ ଅତି ମହାକାୟ, ତାହାଙ୍କୁ ଦେଖି ସକଳେ କରିବେ ଯେ ଭୟ। ଅତି ଦାରୁଣ ପ୍ରକୃତି ହୋଇବ ତାଙ୍କର, ସକଳ ଜୀବଜନ୍ତୁଙ୍କୁ କରିବେ ଆହାର। ଦେବତାମାନଙ୍କୁ ପାଦ ତଳେ ଖଟାଇବେ, ବାହୁବଳେ ସେ 14 ଭୁବନ ସାଧିବେ। ବିନା ରଥେ ଶୂନ୍ୟ ମାର୍ଗେ
କରିବେ ସେ ଗତି, ନ କରିବେ ତିନି ପୁରେ ସେ କାହାକୁ ଭୀତି। ଏମନ୍ତ କହି ସେଠାରୁ ଗଲେ ଋଷି ଗଣେ, ସିରାଜ ଜଙ୍ଘ ଦୁହିତା ଛାଡ଼ି ପଶିବଣେ। ମୃଗ ମାରିବାକୁ ଗଲା ଆହାର ନିମନ୍ତେ, ଦୁହିତା ଗୋଟିଏ ଦଶା ହୋଇଲା ଏମନ୍ତେ। କାହୁଁ ସେ ଜାଣଇ ଏହି ସମାଚାର ଯାକ, ମୃଗ ମାରି ଭାର କରି ଆସଇ ନିଶଙ୍କ। ଦୁହିତାକୁ ବାଟେ ଭେଟି ଆନନ୍ଦ ହୋଇଲା, ମୃଗ ଭାରକୁ ତାହାର ଆଗେ ଥୋଇଦେଲା। ବାପ ଝିଅ ଦୁହେଁ ବସି ସନ୍ତୋଷେ ଭଖିଲେ, ସେଠା ବରୁ ପୁଣ ବଣେ ବଣେ ଚାଲିଗଲେ। ସୌନନ୍ଦ ନାମେ ଅଛି ଏକଇ ମୁଷଳ, ତାହାକୁ ଘେନି ଯାଉଛି ସେହି ମହାବଳ। ଦୁହିତା ଗୋଟି ତାହାର ସଙ୍ଗେ ଅଛି ଏକା, ଅରଣ୍ୟ ମଧ୍ୟେ ଯାଉଛି ଅସୁର ନିଶଙ୍କା। ବାଟେ ଦେଖିଲା ସଇ ଦୁର୍ଗମ ଅସୁର, ବଡ଼ ପ୍ରତାପୀ ଅଟଇ ଦିଶଇ ସୁନ୍ଦର। ଏକାଳେ ସେ ଦିଗ ବିଜେ କରି ଯାଉଅଛି, ବାଟେ ଭେଟିଲା ତାହାକୁ ଘୋର ଦୈତ୍ୟପତି। ବୋଇଲା କେଣିକି ତୁହି ଯାଉଛୁ ନିର୍ଭୟେ, ଜାଣିଲି ତୋ ପାଞ୍ଜି ପୋଛି ଲାଣି ଯମରାଏ। ନ ଜାଣୁ କି ମୋର ନାମ ଦୁର୍ଗମ ଅସୁର, ଏହି କ୍ଷଣି ପଠାଇବି ତୋତେ ଯମପୁର। ତିନି ପୁର ଜୟ କଲି ମୁହିଁ ଏକେଶରେ, ତୁହି ଅସ୍ତ୍ରଧାରୀ ହୋଇ ଯାଉ ନିର୍ଭୟରେ। ଏମନ୍ତ ଶୁଣି ଶିରାଳ ଜଙ୍ଘ କଲା କୋପ, ଦାନ୍ତେ ଦାନ୍ତ ଚାପି ଛିଡ଼ା ହେଲା କଣପ। ତରାଟି ଚାହିଁଲା ତାକୁ ଆଖି କରି ରଙ୍ଗ, ସୌନନ୍ଦ ମୂଷଳକୁ ବୁଲାଇଣ ଆଗ। ପିଟିଲା ଦୁର୍ଗମ ଦୈତ୍ୟ ଉପରେ ନିଠାଇ, ମୂଷଳ ନ ବାଜୁ ତାହା ନେଲା ସେ ଛଡ଼ାଇ। ଓଲଟି ପିଟିଲା ନେଇ ଦାନବର ଶିରେ, ପଡ଼ିଲା ଶିରାଳ ଜଙ୍ଘ ଭୂମିର ଉପରେ। ଗରଜନ କରି ତହିଁ ମଲା ବୀରମଣି, ଦୁହିତା ଗୋଟି ତାହାର ଲୁଚିଥିଲା ପୁଣି। ପିତାର ମରିବା ଦେଖି ଅଇଲା ସେ ଧାଇଁ, ବହୁତ ଶୋକ କଲା ତା ଗୁଣମାନ କହି। ସୁନ୍ଦରୀର ରୂପ ଦେଖି ଦୁର୍ଗମ ଅସୁର, ବୋଇଲା ଏ ବୀର ଗୋଟି ହୁଏ କି ତୋହର। କାହାର ଦୁହିତା ତୁହି କାହାର ରମଣୀ, ବିଭା ନହି ଥିବା ପ୍ରାୟ ଦିଶୁଅଛୁ ପୁଣି। ଏମନ୍ତ ଶୁଣି ସୁନ୍ଦରୀ ବୋଇଲା ହେ ବୀର, ଏହି ଦାନବ ଅଟଇ ମୋହର ପିଅର। ଶିରା ଜଳଙ୍ଘ ଏହାର ନାମ ଯେ ଅଟଇ, ମଦନା କଳା ବେଶ୍ୟାର ଗର୍ଭଜାତ ହୋଇ। ମୋର ନାମ ରତ୍ନ ଗର୍ଭା ଜାଣେ ବୀରମଣି, ମୋତେ ଛାଡ଼ି ସ୍ୱର୍ଗେ କଲା ମୋହର ଜନନୀ। ଜନମ କାଳୁ ଏ ମୋତେ ପାଳିଛି ଯତନେ, ଏହି ପିତା ମୋତେ ଘେନି
ବୁଲୁଥାଇ ବନେ। ଯୋଗ୍ୟ ବର ପାଇଲେ ଯେ ବିଭା ଦେବ ମତେ, ଏବେ ତ ଏଠାରେ ଆସି ମଲା ତୁମ୍ଭ ହସ୍ତେ। ଏମନ୍ତ ଶୁଣି ଦୁର୍ଗମ ଅସୁର ବୋଇଲା, ଜାଣିଲି ବିଧାତା ତୋତେ ମୋତେ ଭେଟାଇଲା। ମୁହିଁ ବିଭା ହୋଇ ନାହିଁ ତୁ କି ଅଭିଆଡ଼ି, ଏବେ ତୁ ସୁନ୍ଦରୀ ମୋତେ ଭଜ ଶୋକ ଛାଡ଼ି। ଏମନ୍ତ ଶୁଣି ସେ ବାଳି ବରିଲା ସୁଚିତେ, ମାୟା କରନ୍ତେ ତକ୍ଷଣେ ଆସିଲା କରଥେ। ତହିଁରେ ବସାଇ ତାକୁ ଘେନି ଗଲା ସେହି, ଅସୁର ବିଭା ବିଧିରେ ବେଗେ ବିଭା ହୋଇ। ଏହି ରତ୍ନ ଗର୍ଭା ଗର୍ଭୁ ଜନ୍ମିଲା କୁମାର, ଜନମିବା ମାତ୍ରେ ହେଲା ତାର ବହୁ ଶିର। ତେଣୁ ଯେ ତାହାର ନାମ ହେଲା ବହୁ ଶିରା, ଦିନକୁ ଦିନ ବଢ଼ିଲା ଚନ୍ଦ୍ରକଳା ପରା। ମହାବଳବନ୍ତ ହେଲା ଋଷିଙ୍କର ବରେ, ତିନି ପୁର ଜିଣିଲା ସେ ନିଜ ପ୍ରତାପରେ। ସମସ୍ତେ ତାହାର ପାଦେ ପଶିଲେ ଶରଣ, ଭୟରେ କେହି ନ କଲେ ତାର ସଙ୍ଗେ ରଣ। ସ୍ୱର୍ଗ ମର୍ତ୍ତେ ତିନି ପୁର ବୁଲିଲା ସେ ବୀର, ସମସ୍ତେ ଶରଣ ଗଲେ ତାହାର ପୟର। ମନେ ବିଚାରିଲା ମୁହିଁ ରହିବଇଁ କାହିଁ, ତିନି ପୁରେ ଶତ୍ରୁ ହୋଇ ଜଣେ କେହି ନାହିଁ। କେମନ୍ତେ କାହାକୁ ଦେବି ମୁଁ ବାହାର କରି, ଉପରୋଧ ତାହାଙ୍କ ଠାରେ ତୁଟିବ କିପରି। ସମୁଦ୍ର ମଧ୍ୟେ ବାନ୍ଧିବି ମୁହିଁ ଏକ ଦ୍ୱୀପ, ତହିଁରେ ରହି ହୋଇବି ନିଶ୍ଚୟ ମହାନୃପ। ଏମନ୍ତ ଭାଳି ଅସୁର ବହିଲା ପଥର, ପକାଇ ଦିଅନ୍ତି ନେଇ ସାଗର ଗର୍ଭର। ଏମନ୍ତ ସହସ୍ର ବର୍ଷେ ପ୍ରତାପୀ ଦଇତ, ସମୁଦ୍ର ପୂର୍ତ୍ତିଣ ଦେଲା ପକାଇ ପର୍ବତ। ତାର ନାମ ବହୁ ଶିରା ଦୀପ ହେଲା ଜାଣ, ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ। କଳ୍ପା ଅସୁର ଦୁହିତା ନାମ ଚନ୍ଦ୍ରକଳା, ବହୁ ଶିରାକୁ ବରଣ ମାଳା ଦେଲା ବାଳା। ତାହାକୁ ବିଭା ହୋଇ ସେ ରହିଲା ତା ପୁରେ, ପତି ପତ୍ନୀ ଦୁହେଁ ତହିଁ ରହିଲେ ସୁଖରେ। ଦୁହିଁଙ୍କର ପ୍ରୀତି କ୍ଷୀର ନୀର ଠାରୁ ବଳି, କ୍ଷଣେ ତାପାସୁ ଅନ୍ତର ଦୁହେଁ ମହାବଳି। ରାଜା ହେବା କଥା ଯାକ ସବୁ ପାସରିଲା, ଘର କରିବା ନିମନ୍ତେ ସିନ୍ଧୁ ପୋତି ଥିଲା। ସବୁ ପାସରି ତା ସଙ୍ଗେ ବଢ଼ାଇଲା ପ୍ରୀତି, ଏମନ୍ତ କେତେକ ବର୍ଷ ଗଲା ଏହି ମତି। ଯାହାର ଆୟୁଷ ଯେତେ ଦିନ ଥାଏ ପୁରୀ, ତତକ୍ଷଣେ ଯମ ତାକୁ ନିଏ ବାନ୍ଧି କରି। କେହି ରଖି ନ ପାରିବେ ତାକୁ ଆଉ କ୍ଷଣେ, ବିଧାତା ଦୌଡ଼ି ଯେଣେ ନିଏ ତାକୁ ତେଣେ। ଦିନେ ସେ ପାତାଳୁ ଯାଇ ମରତେ ମିଳିଲା, ବିନ୍ଧ୍ୟ ପର୍ବତେ ଯାଇ
ପ୍ରବେଶ ହୋଇଲା। ହଇ ହୟ ବଂଶ ଏକ ନରପତି ତହିଁ, ମୃଗୟା ନିମନ୍ତେ ଗିରି ମଧ୍ୟେ ଥିଲା ରହି। ତାର ନାମ ମହାସେନା ଅଟେ ମହାବୀର, ଭେଟିଲା ତାହାକୁ ତହିଁ ପ୍ରତାପୀ ଅସୁର। ଆମିଷ ଗନ୍ଧ ପାଇଣ ହୋଇ ଉନ୍ମତ୍ତ, ଧାଇଁ ଆସନ୍ତେ ପାଖକୁ ଦେଖି ନରନାଥ। ଭୟେ ପଳାଇଲା ତାକୁ ବୁଦ୍ଧି ନ ଦିଶିଲା, ମନ ମଧ୍ୟେ ମହାସେନ ଏମନ୍ତ ଭାବିଲା। ଏମନ୍ତ ଅଦ୍ଭୁତ ରୂପ ଦେଖି ନାହିଁ କାହିଁ, ଭୂତ ପ୍ରେତ ପିଶାଚ କି ନିଶାଚର ଏହି। କି କରିବି କେଣେ ଯିବି ଆସୁଅଛି ଧାଇଁ, ଧଇଲେ ନିଶ୍ଚୟ ମତେ ଯିବ ଏହି ଖାଇ। ଏମନ୍ତ ଭାଳି ନୃପତି ପଳାଇଲା ଡରେ, କେଶବାସ ସମ୍ଭାଳ ହୋଇ ତରତରେ। ପଛକୁ ଚାହିଁ ଦିଅଇ ଆସଇ ଅସୁର, ଅଛି ତହିଁ କୌଶିକ ଦେବୀର ମନ୍ଦିର। ଇନ୍ଦ୍ର ସେ ଦେବୀଙ୍କି ପୂର୍ବେ ଥାପିଥିଲେ ତହିଁ, ପ୍ରତିଦିନ ପୂଜନ୍ତି ସେ ଧୂପ ଦୀପ ଦେଇ। ଭୟେ ସେ ନୃପତି ଦେବୀ ମନ୍ଦିରେ ପଶିଲା, ରଖ ମା ବୋଲି ଚରଣେ ଶରଣ ମାଗିଲା। ଦେବୀଙ୍କ ଚରଣ ଦୁଇ ଧରି ନରପତି, ପଡ଼ିଅଛି ଜ୍ଞାନ ନାହିଁ ପାଇ ମହାଭୀତି। ତିନ୍ତି ଯାଇଛି ସର୍ବାଙ୍ଗ ଯାକ ତାର ଝାଳେ, ମନ ଚୈତନ ଅଛି ଦେବୀ ପାଦ ତଳେ। ଏମନ୍ତ ବେଳେ ମିଳିଲା ବହୁ ଶିରା ତହିଁ, ମନ୍ଦିର ଭାଙ୍ଗି ଦାନବ ପଶନ୍ତେ ଝସାଇ। ଶରଣ ରକ୍ଷଣୀ ସେହି ଜଗତ ଜନନୀ, ନୃପତି ନମସ୍ତେ ହସ୍ତେ ଖଡ଼ଗକୁ ଘେନି। ଅସୁର ପଛରେ ଆସି ମିଳିଲେ ତୁରିତେ, ଝମକାଇ ପ୍ରହାରିଲେ ଦେବୀ କୋପଚିତେ। ଏକ ଘାନ୍ତିକେ ଅସୁର ଶିର ଯାକ ଛିଡ଼ି, ପଡ଼ିଲା ଯେ ସନେଗିରି ଶୃଙ୍ଗ ପଡ଼େ ଝଡ଼ି। ଦାନବକୁ ନିପାତିଣ ପଶିଲେ ମନ୍ଦିରେ, ଅଜ୍ଞାନ ହୋଇ ପଡ଼ିଛି ନୃପତି ତହିଁରେ। ଆଉଁସି ଦେଲେ ତାହାକୁ ପାଇଲା ସେ ଜ୍ଞାନ, ଉଠି ଚାହିଁଲା ପଛକୁ ଭୟରେ ରାଜନ। ଦେଖିଲା ଅସୁର ମରି ପଡ଼ିଅଛି ତହିଁ, କନ୍ଧରୁ ରୁଧିର ତାର ଯାଉଅଛି ବହି। ପର୍ବତ ପରେ ପର୍ବତ ଥିଲା ପ୍ରାୟ ଦିଶେ, ହରସେ ନୃପତି ତାର ନିକଟକୁ ଆସେ। ଦେଖି ସେ ଅଦ୍ଭୁତ ରୂପ ହୋଇ ଆଚମ୍ବିତ, ଦେବୀଙ୍କି ବହୁତ ସ୍ତୁତି କରି ନୃପନାଥ। ଆପଣା ପୁରକୁ ଗଲା ଆନନ୍ଦେ ରାଜନ, ଦେବୀ ପଦେ ଚକ୍ରଧର ମାଗଇ ଶରଣ। ଲକ୍ଷଶିରା ଜନ୍ମ ଓ ବିଲଙ୍କା ଦ୍ୱୀପ ନିର୍ମାଣ। ଏଥୁ ଅନନ୍ତରେ ଶୁଣ ହେମବନ୍ତ ଯେ ମା, ଗର୍ଭବତୀ ହୋଇଥିଲା ଅସୁରର ବାମା। କଣ୍ଟ ଦେଇ ଯାଇଥିଲା ଦାନବ ତାହାକୁ,
फेरी आसबि मु काली तोहर पासकू न आसिला जहूँ कंट गड़ीगला तार चंद्र कला कहे तार पितार आगर कलपा असुर गला जुआई की खोजी एकई दुहिता स्नेह थिबारु से मजी आयुध धरी पाताल बेबरे से गला नदी बनगिरी गुहा बहुत खोजिला काहे न पार से ठाकू गला से असुर विंध्यवन खोजी उठे पर्वत शिखर गुध्र पक्षी उड़ुछंती देखे खंडे दूरे उदवेगे जाउछंती श्रुगाल कुकुरे एमंत देखी असुर गला सेठाबकू देखिला तही पड़िछि जुआई सबकू बहुत रोदन करी आइला से फेरी दुहिता आगे कहिला सकल विस्तारी शुणी चंद्र कला शोके हेला हत ज्ञान प्राण हराइबा पाई बड़ाइला मन पिता ताहाकू कहिला बहुत बुझाई गर्भ को नष्ट के मनते करी बोल तू ही आत्मघातिनी होई तू पड़िबु नरके आम्भे मजिबु केवल सीना तोर शोके मोर बोल मानी तुलो रह दिना केते पिता वचने से बाड़ी रहिला निश्चिंते 10 मास अंते जात कला एक पुत्र तले पड़िबा मात्रके होइला विचित्र अकस्माते लक्ष्य गोटा सिर हेला तार 2 लक्ष गोटा हेला पुणी तार कर देखी आचार्य होइले असुर असुरी बोइले बाप पराय स्वरूप एहारी नाड़ी छेदन करी से पुत्र को पालिले लक्षे शिरा बोली नाम तार कर्णे देले एक मुखरे बालुत करे क्षीर पान दिन को दिन बढ़ई जेन्हे शुक्ल जह्न तेसन बढ़िला से ही चंद्र कला पुओ बाल खिल्या बरे से ही हेले महाकाय बेलु बेल बलवंत होइला दैत गोरु महिषी छागल खाइला बहुत काहाकू न डरिला से बलवंत पणे मातार मुख को चाही बोइला से दिने आंभर की घर द्वार नाही गो जननी पुत्रर वचन शुणी असुर नंदिनी बोइले ता तोहर थेला बलवंत सिंधु पोतिला मुंडरे बहिण पर्वत घर करी आसीथिबा बेले ताकू बाप अकाल मृत्यु घटिला न देखिली रूप कि कहिबी बाबूरे मो कपाळर कथा विंध्य पर्वतरे मला तोहर जे पिता
କେମନ୍ତେ ମଲା ତାମ୍ଭେ ନ ପାରିଲୁ ଜାଣି। ପିତା ଘରେ ଥିଲି ମୁହିଁ ଅନାଥ ତରୁଣୀ। ତୋତେ ଆଶା କରି ବାବୁ ରଖିଲି ଏ ପ୍ରାଣ। ତୁହି ସିନା କରିବୁ ଏ ପିଣ୍ଡକୁ କାରଣ। ଏମନ୍ତ ଶୁଣି ମାତାର ମୁଖୁ ଲକ୍ଷ ଶିରା। କୋପେ ବୋଇଲା ଜନନୀ ନୁହ ତୁ ଅଧୀରା। ପିତୃବୈରୀ ମୋହର ବିନ୍ଧ୍ୟ ପର୍ବତ। ତାହାକୁ ଆଗ ମାରିବି ବିଧାଘାତ। ଏମନ୍ତ କହି ସେଠାରୁ ଗଲା ସେ ଅସୁର। ପାତାଳ ବିବର ଦେଇ ହୋଇଲା ବାହାର। ପାଦ ଭରେ ଦଲ ଦଲ କରୁଅଛି ମହି। ପ୍ରତାପା ନଳେ କି ପୃଥି ପକାଇବ ଦହି। ହସ୍ତରେ ଆୟୁଧ ନାହିଁ ଯାଏ ଶୂନ୍ୟ ହସ୍ତେ। ମିଳିଲା ଯେ ବୀରମଣି ବିନ୍ଧ୍ୟ ପର୍ବତେ। ବିନ୍ଧ୍ୟକୁ ବୋଲଇଆରେ ଏଡ଼େ ତୋର ଦର୍ପ। କେମନ୍ତେ ମଲା ତୋ ଶିରେ କହ ମୋର ବାପ। ଏହି କ୍ଷଣି ତୋ ଗୌରବ କରିଦେବି ଚୂନା। ବିନ୍ଧ୍ୟଗିରି ଶୁଣି ମନେ କରଇ ଭାବନା। କି କରିବି ଏ ଦାନବ ମୂରୁଖ ଅଟଇ। ଏହି କ୍ଷଣି ଦେବ ମୋତେ ସମୁଦ୍ରେ ପକାଇ। କି ବୁଦ୍ଧି କରିବି ଏତେ ଭାଳି ଗିରିବର। କର ଦୁଇ ଯୋଡ଼ି ବୋଲେ ତୁହ ମହାବୀର। ଅକାରଣେ ମୋତେ କୋପ କରୁଛୁ କିମ୍ପାଇଁ। ତୋହର ବାପକୁ ମାରି ପାରଇ କି ମୁହିଁ। ମହାବଳ ଦାନବ ସେ ଦେବଙ୍କ ବୈରୀ। କେବଳ ଦେବତା ଆସି ସ୍ତ୍ରୀ ରୂପ ଧରି। ଖଡ଼ଗରେ କାଟି ପକାଇଲେ ତାର ଶିର। ଅକାରଣେ କୋପେ ମୋତେ କରୁ ବୀରବର। ବିନ୍ଧ୍ୟଗିରିର ବିନୟ ବାଣୀ ଶୁଣି ଦୈତ୍ୟ। ବୋଇଲା ତୁ ଖଟୁଥିବୁ ମୋର ପାଦେ ନିତ୍ୟ। ଯେତେକ ପର୍ବତ ଅଛି ପୃଥିବୀ ଭିତରେ। ସମସ୍ତ ଘେନି ଖଟିବୁ ମୋହର ପୟରେ। ଡରେ ବିନ୍ଧ୍ୟଗିରି କହେ ଖଟୁଥିବୁ ଯାଇ। ମଣିରତ୍ନ ମୁକ୍ତା ଆଦି ପାଣି ଦ୍ରବ୍ୟ ଦେଇ। ଏମନ୍ତ କହି ଦାନବ ବୋଇଲା ହେ ଗିରି। ଦେବତା ଏ ସିନା ମୋର ପିତାର ବୈରୀ। ଆଜି ସ୍ୱର୍ଗପୁର ନେଇ ରଖିବି ପାତାଳେ। ଏମନ୍ତ କହି ଦାନବ ଶୂନ୍ୟପୁରେ ଚଳେ। ଦୂତ ଜଣାଇଲା ଯାଇ ଇନ୍ଦ୍ରର ଛାମୁରେ। କାହୁଁ ଅସୁରେ ଆସଇ ଆମ୍ଭ ସ୍ୱର୍ଗପୁରେ। ପର୍ବତ ପରାୟ ତାର କାୟା ଗୋଟି ଦିଶେ। ହସ୍ତରେ ଆୟୁଧ ନାହିଁ ଏକା କେହ୍ନେ ଆସେ। ପ୍ରଳୟ ନଳ ଜିଣି ତେଜ ବିରାଜଇ। ବିଚାରିଣ କାର୍ଯ୍ୟ କର आहे ସୁରଭ ସାଇଁ। ଦୂତ ମୁଖରୁ ଏମନ୍ତ ଶୁଣି ସୁନା ଶିର। ସୂର୍ଯ୍ୟଙ୍କୁ ଚାହିଁ ବୋଇଲେ ଅସୁରଙ୍କୁ ଘେର। ସହସ୍ର କିରଣ ଦେଇ ପୋଡ଼ି ପକା ବାଟେ।
ଇନ୍ଦ୍ର ବଚନ ତପନ ଦେବତା ମୁରାଟେ ସହସ୍ର କିରଣ ଧାରି ହୋଇଲେ ତକ୍ଷଣେ ପାଞ୍ଚିଲେ ଦୈତ୍ୟକୁ ପୋଡ଼ି ଦେବଇ କିରଣେ ଏମନ୍ତ ଭାଳି କିରଣ ଯାକ ଦେଲେ ତା ଢାଳି କିଛି ନହିଲା ଦାନବ ତାପ ତହୁଁ ବଳି ସୂର୍ଯ୍ୟ କିରଣେ ତାହାର ନହେବାରୁ କିଛି ମେଘ ପୁରାଇ ବୋଲଇ କଶ୍ୟପର ବଛି ଚାରି ମେଘ ଏକ ହୋଇ ଢାଳି ଦିଅ ଜଳ ସ୍ୱର୍ଗେ ଆସି ନ ପାରିବ ଯେମନ୍ତେ ଚଣ୍ଡାଳ ଇନ୍ଦ୍ର ଆଜ୍ଞାରେ ଯେ ଚାରି ମେଘ ହେଲେ ଏକ ଦ୍ରୋଣ ପୁଷ୍କର ଆବର୍ତ୍ତ ମେଘ ସମ୍ବର୍ତ୍ତକ ଘୋର ଅନ୍ଧକାର କରି ଘୋଟିଲେ ଗଗନ ବିଜୁଳି ଯେ ଘଡ଼ଘଡ଼ି ମାରି ଘନ ଘନ ମୁଷଳ ଧାରା ପ୍ରମାଣେ ବରସିଲେ ବାରି ପଡ଼ଇ ସେ ଲକ୍ଷ ଶିରା ଅସୁର ଉପରି ନ ମାନି ଅସୁର ବୀର ହୁଏ ଆଗ ଭର ଯେସନେ ପର୍ବତ ଚଢ଼ି ଗଡ଼ି ପଡ଼େ ନୀର ଏମନ୍ତ ଦେଖି ଅଗ୍ନିକି ବୋଇଲେ ବାସବ ପୋଡ଼ି ପକା ତୁ ଶୂନ୍ୟରେ ମରୁ ସେ ଦାନବ ଏମନ୍ତ ଶୁଣି ଅନଳ ଦେବତା ତକ୍ଷଣେ ପ୍ରଚଣ୍ଡ ମୂରତି ଧରି ଉଠିଲେ ଗଗନେ ଲହ ଲହ ଜିଭ କରି ବୁଲାଇଲେ କୋପେ ଲୋହିତ ବରନ ଶିଖା ଗଗନକୁ ବ୍ୟାପେ ଅସୁରତା ମଧ୍ୟେ ପଶି ଯାଉଅଛି ଉଠି ଅନଳ ଶିଖା ତା ଦେହ ଯାକ ଅଛି ଘୋଟି ଅଗ୍ନିରେ ତହୁଁ ସେ ପୋଡ଼ି ନମଲା ଅସୁର ଚମକୁ ଚାହିଁ ବୋଲଇ ଦେବ ପୁରନ୍ଦର କାଳ ବିକାଳ ଆବର ମୃତ୍ୟୁକୁ ଯେ ପେଶ ଅସୁର ପ୍ରାଣ ଘେନନ୍ତୁ ପାତି କାଳ ପାଶ ଯମ ଦେବତା ତକ୍ଷଣେ ସେ ତିନିଙ୍କୁ ରାଇ ବୋଇଲା ଅସୁର ପ୍ରାଣ ବାନ୍ଧି ଆଣ ଯାଇ କାଳ ବିକାଳ ଯେ ମୃତ୍ୟୁ ଦେବତାଏ ତିନି ଧାଇଣ ଗଲେ ହସ୍ତରେ କାଳ ପାଶ ଘେନି ବସାଇଣ ଯତ୍ନ କରି ଆକାଶ ମାର୍ଗରେ ପାଶ ଛିଣ୍ଡି ଖଣ୍ଡ ଖଣ୍ଡ ହେଲା ତାର ପରେ ଦେଖି ପୁରନ୍ଦର ବଜ୍ର ପିଟିଲା ତା ମୁଣ୍ଡେ ଗିରିବର ଚୁନା ହୁଏ ଯେଉଁ ବଜ୍ର ଦଣ୍ଡେ ଦାନବରା ଜାତକ ଫୁଲ ପ୍ରାୟ ମଣେ ଭାଳଇ କୁସୁମ ବୃଷ୍ଟି କଲେ ଦେବଗଣେ ଏମନ୍ତ ଭାଳି ଦାନବ ଉଠଇ ଗଗନେ ଦେଖି ଭୟ ପଳାଇଲେ ସହସ୍ର ଲୋଚନେ କୈଳାସ ପର୍ବତେ ଥିଲୁ ଆମ୍ଭେ ବସି ଆମ୍ଭଙ୍କୁ କହିଲା ବେଗେ ଦେବରାଜ ଆସି ଆମ୍ଭେ ମହାକୋପେ ବହି ଗଲୁ ଅତି ବେଗେ ତ୍ରିଶୂଳ ମାଇଲୁ ଦୈତ୍ୟ ଅଙ୍ଗେ ମହାରାଗେ ସୂଚି ମୁନେ ଟଳଇକି ମେରୁ ଯେ ମନ୍ଦର ତ୍ରିଶୂଳ ବିଅର୍ଥ ଦେଖି ଆମ୍ଭେ ପାଉଡର
ପଳାଇ ଅଇଲୁ ଲାଜେ ନ ରହିଲୁ ତହିଁ। ଦେଖି ସୁନା ଶିର ପୁଣ ତହୁଁ ଗଲା ଧାଇଁ। କ୍ଷୀର ସମୁଦ୍ରେ ବିଷ୍ଣୁଙ୍କ ଛାମୁରେ କହିଲା, ତୋର ସ୍ୱର୍ଗପୁର ରଖ ଅସୁର ନାସିଲା। ଏମନ୍ତ ଶୁଣି ଶ୍ରୀହରି ଅଇଲେ କଧାଇଁ। କୌମୋଦକୀ ନାମେ ଗଦା ହସ୍ତରେ ଅଛଇ। ଶୂନ୍ୟ ମାର୍ଗରେ ଭେଟିଲେ ଯାଉଛି ଅସୁର। ଗଦା ବୁଲାଇଲେ କୋପେ ଚକ୍ର ପରକାର। ବିଶ୍ୱମୂର୍ତ୍ତି ଧରି ହରି ପ୍ରହାରିଲେ ଶିରେ। ଦାନବ ଭାଳଇ ଟେଳା ଅଛି ସ୍ୱର୍ଗପୁରେ। ଗେଲ ହେଇ ଖସାଇକେ ଦିଅଇ ତାହାକୁ। ଦେଖିବାତା ଯାଇ ଆଜି ସ୍ୱର୍ଗ ଭୁବନକୁ। ମଦ ମାଂସ ଖାଇ ଭୋଳ ହୋଇଛି ଅସୁର। ଦେଖି କ୍ରୋଧେ ବଜ୍ର ଧରି ଦେବ ଚକ୍ରଧର। ପ୍ରହାରନ୍ତେ ଦାଢ଼ ବଜ୍ର ହୋଇଯିବା ଦେଖି। ଡରି ପଳାଇଲେ ଦୈତ୍ୟ ବରକୁ ପେଖି। ବାସବତା ଦେଖି ଭୟେ ଗଲା ବ୍ରହ୍ମପୁରେ। କହିଲା ସମସ୍ତ କଥା ବ୍ରହ୍ମାଙ୍କ ଛାମୁରେ। ବ୍ରହ୍ମା ବୋଇଲେ ସେ ବହୁ ଶିରାର ତନୟ। ତାର ନାମ ଲକ୍ଷ ଶିରା ଅଟଇ ନିର୍ଭୟ। ମହାପ୍ରତାପୀ ଦାନବ ବାଳଖିଲ୍ୟା ବରେ। ଏବେ ଶରଣ ପଶିବା ଚାଲ ତାପୟରେ। ଏମନ୍ତ କହି ଦେବଙ୍କୁ ସଙ୍ଗତରେ ଘେନି। ଅସୁର ଆଗେ ମିଳିଲେ ଆସି ପଦ୍ମଯୋନି। ବୋଇଲେ ଆମ୍ଭେ ତୋହର ଅଟୁ ପରଚାର। ଆମ୍ଭଙ୍କୁ କିମ୍ପାଇଁ ଏଡ଼େ କୋପ ହୋ ତୁମ୍ଭର। ଆମ୍ଭେ ତ କିଛି ହିଁ ଦୋଷ କରିନାହୁଁ ବାବୁ। ତୁହି ସିନା ଆମ୍ଭମାନଙ୍କର ରାଜା ହେବୁ। ବ୍ରହ୍ମା ବଚନେ ଦାନବ କୋପ କରି ଶାନ୍ତି। ବୋଇଲା ପିତା ବୈରୀ କିଏ ପ୍ରଜାପତି। କହିଲେ ତାହାର ମୁହିଁ ଘେନିବି ଜୀବନ। ଏମନ୍ତ ଶୁଣି ବୋଇଲେ କମଳ ଆସନ। ଆମ୍ଭେମାନେ ତୋ ପିତାକୁ ମାରିନାହୁଁ କେହି। ଖଡ଼ଗେ ଛେଦିଲେ ଯୋଗ ମାୟା ଆସି ତହିଁ। ଅସୁର ରୁଧିରେ ଲୋଭ ଥାଇ ବାବୁ ତାର। କେହି ନ ଜାଣଇ ତାକୁ ନାହିଁ ତାର ଘର। ରୂପରେଖ ନାହିଁ ତାର କାହୁଁ ସେ ଆସଇ। କେତେବେଳେ କେଉଁ ରୂପ ପୁଣି ସେ ଧରଇ। ରୁଧିର ପିୟଇ ସୁରା ପିୟଇ ବହୁତ। ସେହି ତ ପିତା ବୈରୀ ଜାଣ ହୋ ଦଇତ। ଏମନ୍ତ ଶୁଣି ଅସୁର ଅଇଲା କଫେରି। ମାତାକୁ କହିଲା କିଏ ମୋ ପିତା ବୈରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଖୋଜି ନ ପାଇଲି। 14 ଭୁବନ ଯାକ ସକଳ ବୁଲିଲି। ବ୍ରହ୍ମା ବୋଲଇ ଗୋ ମୋତେ ବହୁତ ତିଆରି। ଯୋଗ ମାୟା ନାମେ ଦେବି ତୋ ପିତା ବୈରୀ। ତାର ପୁଣି ଘର ଦ୍ୱାର ରୂପରେଖ ନାହିଁ। ଅସୁର ରୁଧିର ଖାଏ
नाना रूप होई जेबे मोहर छामुरे पड़िब से आसी तत्क्षणे ताकू देवी जमपुरे पेशी सत्य सत्य कहुअछि तो आगे जननी निश्चय मारिबी ताहाकू न थोई में दीनी 14 ब्रह्मांडे ताकू न पारिबे रखी दिगपाल माने तुम्भे होई थाओ साखी पुत्र होई पिता शत्रु न पारिबे धरी सेही पुत्र जी थाऊ थाऊ जान मरी पुत्र मध्यरे से पुत्र हुई कि लेखा एणु कहुछि पड़िब मोर जेबे देखा वर्तिकी से जीव पुणी मोर आगु केवे सिंह मुखरू बुरी जीव बा केवे मार्जार मुखरू बा जाई पारे मूसा स्वान मुखरू बुरी पारे अबा ससा नकुल मुखरू जाई पारे अबा ओही व्याघ्र मुखरू छागल पारे अबा रही मोर मुख पिता शत्रु न जीव बुरी हाड़ मांस काटिबी मु टिकी टिकी करी एमंत प्रतिज्ञा कला बहुत सुर माता को बोइला काहे करिबा गो घर चंद्र कला बोलई जे पुत्र मुख चाही आरे बाबू तो पियर बांधी अछि भूई समुद्र भितरे सेही स्थान गोटी देख तही घर द्वार करी लभ बाबू सुख एमंते जननी मुख शुणी लक्ष्य शिरा आनंद होई सेठारू मारे कचिरा समुद्र भितरे पशी खोजिला से स्थान संकेत देई कहिछि जननी जे सन खोजी खोजी जाई सेही स्थाने प्रवेशिला बालुकामय से स्थान गोटिकी देखिला खोलिला पथर अछि बहुत दूर रे देखि लक्ष्य शिरा तही ब्रह्मा को सुमरे सुमरिबा मात्रे ब्रह्मा आसिले कतही लक्ष्य शिरा दैत्य अछि जेउ द्वीपे रही मिलिले कबेदवर पासरे ताहार देखि लक्ष्य शिरा ताकू करिण आदर बोइले हो चतुर्मुख ब्रह्मा शुण बाणी नबर तोलिबी मुहि एठाबरे पुणी गढ़ाई दियो तु बेगे विलंब न करी स्वर्गपुर ठारू हेब अधिक सुंदरी गड़र चारि पाखरे रहिब पाचेरी जोजने उत्सर्ग पुणी होइब ताहारी प्रति ताहार होइब 100 हाथ दीर्घ प्रतिरे होइब गड़ जुण 7 समुद्र गोटी जे मन्ते हेब तार खाई पाचेरी गोटी कहेब रतन रे छाई हीरा रे गढ़िब जेने हेब बड़ टाण
ଯେମନ୍ତ ତାହାକୁ ଭେଦି ନ ପାରିବ ବାଣ ଦୂରକୁ ସେ ଜକ ଜକ ଦିଶୁଥିବ ପୁଣି ରାଣୀ ହଂସପୁର ହେବ ରତନେ ମଣ୍ଡଣି ପଥର ଘର କରିବ ଲକ୍ଷେ ବଖରା ସବୁ ବଖରାରେ ଥିବ ବ୍ରହ୍ମଜାତି ହୀରା ସ୍ଫଟିକର ଛବି ସବୁ ରହିଥିବ ତହିଁ ଜଳା କବାଟ ସବୁରି ଘରେ ଥିବ ରହି କାନ୍ଥ ଜୁରା ମାନ ତହିଁ ଦେଶ ଥିବ ତୋରା ଏମନ୍ତେ ରାଣୀଙ୍କ ପୁର ଲକ୍ଷେ ବଖରା ବଖରା ଚାରି ପାଖରେ ଥିବ ସେ ପାଚେରୀ ଦ୍ୱାର ବନ୍ଧରେ ମୁକୁତା ଥିବ କେରି କେରି।